ବୁଧବାର ପବିତ୍ର ବାହୁଡ଼ା ଯାତ୍ରାର ପୂର୍ଣ୍ଣତିଥିରେ ବାଲେଶ୍ୱରସ୍ଥିତ ସ୍ମାଇଲ୍ ସୋସାଇଟି ତରଫରୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ କାର୍ଯ୍ୟକ୍ରମ ସହ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ମାଇଲ୍ ସୋସାଇଟିର ସଭାପତି ଶୁଭମ ସାହି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୋସାଇଟିର କର୍ମକର୍ତ୍ତା ହିର୍ତ୍ତିକ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 30ରୁ ଉର୍ଦ୍ଧ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଟ୍ରାଫିକ୍ ଥାନା ଅଧିକାରୀ ପ୍ରଶାନ୍ତ ରଣସିଂହ, ଜୀବନବିନ୍ଦୁ କୋଡିନେଟର ଆଶିଷ ଘୋଷ ଓ ବିଶିଷ୍ଟ ସମାଜସେବୀ ସଲିମ ରାଜା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ଇପ୍ସିତା ଶତପଥୀ, ଅନୁଷ୍କା ଶତପଥୀ, ନୁପୁର ସିହ୍ନା, ରଜତ ବାରିକ, ସାଗର ମାଝୀ, ଗୋପୀନାଥ ସ୍ୱାଇଁ, ମାନସୀ ଭୂୟାଁ ପ୍ରଭୃତି ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶିବିରରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜ୍ କରି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।